ନମସ୍କାର ସମସ୍ତଙ୍କୁ। ଜୀବନରେ ଯେତେ କଷ୍ଟ ଆସୁନା କାହିଁକି କେବେ ହାର ମାନିବା ଉଚିତ ନୁହେଁ। ଆଜି ମୋ ଝିଅର ଭ୍ୟାକ୍ସିନେସନ୍ ଡେ, ସେଇଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଘରର ସବୁ କାମ ସାରିକି ଜଲ୍ଦି ଜଲ୍ଦି କେମିତି ରେଡ଼ି ହେବି ସେଇ ଚିନ୍ତାରେ ଲାଗି ପଡ଼ିଛି। ଆଉ ସବୁ କାମ ସାରିଲା ପରେ ମୁଁ ବାହାରିଲି ଏନ୍ଏମ୍ ସେଣ୍ଟରକୁ ମୋ ଝିଅକୁ ନେଇକି। ଆପଣମାନେ ଜାଣିଛନ୍ତି, ଗାଁର ନା ଏଇ ଛୋଟ ଜୀବନରେ ପ୍ରତିଦିନ ନୂଆ ନୂଆ ଚ୍ୟାଲେଞ୍ଜ ଥାଏ, କିନ୍ତୁ ପରିଶ୍ରମ କଲେ ସବୁ କିଛି ଧୀରେ ଧୀରେ ସହଜ ହୋଇଯାଏ। ସକାଳୁ ଉଠି ଘରର କାମ, ରନ୍ଧାରନ୍ଧି, ସଫାସୁତୁରା ଓ ଦିନର ବ୍ୟସ୍ତତା ଭିତରେ ତଥାପି ମୁଁ ଚେଷ୍ଟା କରେ ସବୁବେଳେ କେମିତି ହସି ରହିବାକୁ। କାରଣ ଖୁସି କେବଳ ବଡ଼ ବଡ଼ ଜିନିଷରେ ନୁହେଁ, ଛୋଟ ଛୋଟ ମୁହୂର୍ତ୍ତରେ ମଧ୍ୟ ମିଳିଥାଏ। ଜୀବନରେ କେହି ସାଥ ଦିଅନ୍ତୁ କି ନ ଦିଅନ୍ତୁ, ନିଜେ ନିଜର ଶକ୍ତି ହେବାକୁ ପଡ଼େ। ତେଣୁ କେବେ ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ଆଜି କଷ୍ଟ ଅଛି ମାନେ କାଲି ଭଲ ଦିନ ନିଶ୍ଚୟ ଆସିବ। ଆପଣମାନଙ୍କୁ ଗାଁରେ ରହିବାକୁ ଭଲ ଲାଗେ ନା ସହରରେ ରହିବାକୁ ଭଲ ଲାଗେ? କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।